ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆସିଛି ଛାତ ଉପରକୁ ଟିକେ ନାକୁ, ତାପରେ ଯାଉଛି ତଳେ। ପିଲାମାନେ ଆମର ବସିଛନ୍ତି, ପୂଜା କରିବା। ପ୍ରଥମାଷ୍ଟମୀ ଆଜି। ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ଚାଲ, ଯେହେତୁ ମୋର କେହି ଭାଇ ନାହାନ୍ତି, ସେଥିପାଇଁ କେହି ମାମୁଁ ମାଇଁ ମାନେ ଆକ୍ଚୁଆଲି ପୂଜା କରନ୍ତି ଏଇ ଅଷ୍ଟମୀରେ ଆସିକି ଭଣଜା ଭାଣିଜୀମାନଙ୍କୁ। କେହି ନାହାନ୍ତି ଯେହେତୁ ମୋର, ସେ ବୋଉ ଆମର ପୂଜା କରିବ ପିଲାମାନଙ୍କୁ ପ୍ରଥମାଷ୍ଟମୀରେ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି। ଇଏ ଯେଉଁ ମୋ ବୋଉ, ତାର ସିଏ ହେଉଛି ବର୍ତ୍ତମାନ ଡାଇଲିସିସ୍ ହେଉଛି ତାର। ଡାଇଲିସିସ୍ ପେସେଣ୍ଟ ସିଏ। ଭଗବାନଙ୍କ ଦୟାରୁ ସେ ଟିକେ ବର୍ତ୍ତମାନ ସୁସ୍ଥ ଅଛି। ବହୁତ ଦେହ ଖରାପ ଥିଲା। ଆଉ ଠିକ୍ ଅଷ୍ଟମୀ ବେଳେ ତା ଦେହଟା ଟିକେ ଯାହା ହଉ ଭଲ ଅଛି, ସେ ପୂଜା କରିପାରିବ ଆଜି। ଆମର ଏଇଭଳି ଶିଳ ଆଉ ପୁଆ ଦେହରେ ଫୁଲ ରଖି, ଚନ୍ଦନ ସିନ୍ଦୁର ଲଗେଇକି ପୂଜା କରାହୁଏ, ଭୋଗ କରାହୁଏ। ଏଇଠି ବର୍ତ୍ତମାନ ଦୀପ ଆଉ ସବୁ ଭୋଗ ବି ଅଲରେଡ଼ି କରା ସରିଗଲାଣି। ଆଉ ଏଇଠି ତ ହଳଦୀ ପତ୍ର, ଆମର ଅଷ୍ଟମୀରେ ହଳଦୀ ପତ୍ର ପିଠା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କରାହୁଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହେଉଛି ବର୍ଷକୁ ଥରେ। ଏଇଠି ପୂଜା ସରିଗଲା।